ବାବୁ, ମୁଁ ଦୁଇ ଦିନ ହେଲା କିଛି ଖାଇନି, କ'ଣ ଗୋଟେ ଖାଇବାକୁ ଦିଅ, ପଇସାଟା ଦିଅ ବାବୁ। ଆଜି ବେପାର ନାହିଁ, ଫୁଲଟେ ନେଇଯାଅ। ହଉ। ତେରି ମେରି କାହାନୀ। ଆକ୍ଚୁଆଲି ଆପଣଙ୍କ ଭଏସ୍ ଶୁଣିଲେ ଲାଗୁଛି ସତ ଯେମିତି ରାନୁ ମଣ୍ଡଳ ଫାଲତୁ କଥାବାର୍ତ୍ତା କରୋନା କହିଦେଉଛି। ଶୁଣ ଭଉଣୀ, ତମେ ମୋ ସାଙ୍ଗରେ ଆସ, ତମକୁ ଏ କ୍ଲାସ୍ ସିଙ୍ଗର କରିକି ଛାଡ଼ିବି। ଆରେ ନାଇଁ ନାଇଁ, ମୋର ସିଙ୍ଗର ଦରକାର ନାହିଁ। ଆକ୍ଚୁଆଲି ତମେ ଯଦି ଗୀତ ଗାଇବ ଆଉ ତମକୁ ଭିକ ମାଗିବାକୁ ପଡ଼ିବନି। ତମେ ଗୋଟେ କାମ କର, ରାହୁଲ ବାଙ୍କେ ସାଙ୍ଗରେ ଯାଅ। ଆରେ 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 ଆରେ, ପଦେ ଗୀତ ଗାଇଛି କି ନାହିଁ ଏତେ ଫ୍ୟାନ୍ ହେଇଗଲେ? ଆରେ ଆକ୍ଚୁଆଲି ସେ ଦସ୍ତଖତ ମାରିଛି କିରେ, ଟିପ ମାରିବ ଯଦି କୁହ। ତମେ ଡର ନାଇଟ୍ ବସ। ରାହୁଲ ଭାଇ, ହଠାତ୍ ଆପଣ ଜଣେ ଭିକାରୁଣୀକି ସିଙ୍ଗର କରିବାର ସ୍ୱପ୍ନ କାହିଁକି ଦେଖିଲେ? ସେ ଭଉଣୀ ଜଣକ ଆପଣଙ୍କର ବନ୍ଧୁବାନ୍ଧବ ହେବେ କି? ଆକ୍ଚୁଆଲି ମୁଁ ତା ନାଁ ବି ଏପର୍ଯ୍ୟନ୍ତ ଜାଣିନି। ତା ନାଁ ହେଉଛି ସସ୍ମିତା। ହେଇଥିବ ହେଇଥିବ। ତା ଗୀତ କେମିତି ଲାଗୁଛି? ପୁରା ବଢ଼ିଆ। ଯଦି ସେ ଫ୍ୟୁଚର୍ରେ ସିଙ୍ଗର ହେଇଯାଆନ୍ତି ଆପଣ କ'ଣ କରିବେ? ମୁଁ ତାର ଭାଇ ହେବି। ଜଣେ ଅସହାୟକୁ ସାହାଯ୍ୟ କଲେ କେମିତି ଲାଗୁଛି ଏବେ? ମୋତେ କ'ଣ କହିବି ଆଜ୍ଞା, ବହୁତ ଖୁସି ଲାଗୁଛି। ଆପଣଙ୍କ ଖୁସିରେ ଅନ୍ଧୁ ନ ଲାଗୁ, ମୁଁ ଏଇ କାମନା କରୁଛି। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ତମେ ଏବେ ଦୁଇ ଚାରି ଦିନ ପର୍ଯ୍ୟନ୍ତ ଗୁଟୁକା ଖିଆ ଛାଡ଼ିଦିଅ, ଭଏସ୍ ଭଲ ହବ। ତୁ ଚାଲ ଆମେ ଷ୍ଟୁଡ଼ିଓ ଆଡ଼ୁ ଆସିବା। ବାଏ। ଚାଲ ଗୀତ ଗାଇତେ ଯିବା। ଯେତେ ଯାହା ହେଲେ ମୁଁ ଗୋଟେ ସିଙ୍ଗର ହେଲିଣି, ମୁଁ କ'ଣ ଚାଲି ଚାଲି ଯିବି? କେଉଁଟାରେ ଯିବ କହୁନ, ଆମ ପାଖରେ କାର୍ ଅଛି, ବସ୍ ଅଛି, ରେଳ ଅଛି। ଆଉ ଆବେ ଚୁପ୍, ଆମେ ବାଇକ୍ରେ ଯିବୁ। ହେଇଟି ଟିକେ ବାଗେଇକି ଗାଇବ। ଇଏ ଦିନ ଆମ ଓଡ଼ିଶାର ଅଲକା ଅଗ୍ନିକ ହବ। ସୋ ସୁଇଟ୍। ଆଗ ମୋତେ ବିରିୟାନୀ ଦିଅ, ତାପରେ ଗୀତ ଗାଇବି। ସୁବାଷ ଭାଇ ଆସିଲେଣି, ତୁମକୁ ଷ୍ଟୁଡ଼ିଓ ଯିବାକୁ ପଡ଼ିବ। ହେଲେ ମୁଁ ତୁମ ପାଇଁ ବିରିୟାନୀ ଆଣିଥିଲି, ଏଇଟା ନିଅ, ଷ୍ଟୁଡ଼ିଓରେ ବସିକି ଖାଇଦେବ। ଆକ୍ଚୁଆଲି ମୋର ଓଡ଼ିଆ ଗୀତ ପ୍ରତି ଇଣ୍ଟରେଷ୍ଟ ନାହିଁ, ତେଲୁଗୁ ଫେଲୁଗୁ ଗୀତ ହେଲା ଟିକେ ଭଲ ଲାଗନ୍ତା। ଛାଡ଼, ନାଇଁ ମାମା ଠାରୁ କଣା ମୁଁ ଭଲ। ୱାନ୍ ଟୁ ଥ୍ରୀ ଫୋର୍। ଏ ବାଟ ଛାଡ଼, ବାଟ ଛାଡ଼, ଏଇ ଆରେ ମ୍ୟାଡାମଙ୍କୁ ବାଟ ଛାଡ଼। ଆପଣମାନେ ଗୋଟେ କଥା ନିଶ୍ଚୟ ଜାଣିଥିବେ, ଏଇ ନିକଟ ଭବିଷ୍ୟତରେ ଭିକ ମାଗି କ୍ଷମା କରିବେ ଗୀତ ଗାଇ ଜଣେ ଭିକାରୀ ଭାଇରାଲ ହେଇଛନ୍ତି, ତାଙ୍କ ନାଁ ସୁସ୍ମିତା। ଆବେ, ଆୱାର୍ଡ଼ ଫଙ୍କସନ୍କୁ ଆମ ସୁସ୍ମିତା ଆସିଛିବେ, ପ୍ରଭୁଙ୍କ ଦୟାରୁ ତାକୁ ଓଡ଼ିଶାର କୋକିଳା ଆୱାର୍ଡ଼ ମିଳନ୍ତା କି? ଶୁଣୁ ରାହୁଲ ଭାଇ, ଯାହାକୁ ତୁ ଦାଣ୍ଡରୁ ଆଣି ମୁଣ୍ଡରେ ଠିଆ କଲୁ, ସିଏ ଏବେ ତୋତେ ସୋସିଆଲ ମିଡ଼ିଆରେ ଅମକ ଢିଙ୍କି ଭାଙ୍ଗି କହୁଛି। ଆରେ କହୁ, ତା କଥା ଓଡ଼ିଶାବାସୀ ବୁଝିବେ, ବୁଝିଲୁ? ଆଉ ଯଦି ସିଏ ଆଉ କାହା କଥାରେ ପଡ଼ି ମୋତେ ଅମକ ଢିଙ୍କି ବାହାଙ୍ଗି ବଗ ଶିକା କହୁଥିବ, ଦେଖିବୁ ଦିନେ ନା ଦିନେ ତାଙ୍କ ପେଟରେ କୁର୍ମି ହେବେ। ସିଏ ରାନୁ ମଣ୍ଡଳ ପରି ଗର୍ବ କରୁଛି। ମଣିଷ ଯେତେବେଳେ ଗର୍ବ କରେ ଭଗବାନ ତା କୁଣ୍ଡିଆ ପାଣି ମାରିଦିଅନ୍ତି। ତୁ ପୁରାଣ ଶାସ୍ତ୍ର ଆଉ କାହାକୁ ବୁଝେଇ ବୁଝା। ଆବେ ଆଇ ଯିବା, ଏଇଠି ବସିଥିବା ସମସ୍ତ ସଙ୍ଗ ମେକର ମାନଙ୍କୁ ମୋର ଅନୁରୋଧ, ଆଜିଠୁ ଓଡ଼ିଶାରେ ଯେତେ ସିନେମା ଗୀତ, ଯେତେ ଆଲବମ୍ ଗୀତ, ଯେତେ ଯାତ୍ରା ଗୀତ, ସବୁ ଗୀତ ସସ୍ମିତାକୁ ଦିଅନ୍ତୁ। କାରଣ ସସ୍ମିତା ଜଣେ ଏମିତି ସିଙ୍ଗର, କୋଇଲି ରାବିଲା କାହା କାହା ଗୀତ ଗାଇଦେଲେ ବି ଓଡ଼ିଶାରେ ସୁପର ହିଟ୍ ହେଇଯାଉଛି। ମୁଁ ଏବେ ସସ୍ମିତାକୁ ଅନୁରୋଧ କରୁଛି, ତାଙ୍କ ଷ୍ଟ୍ରଗଲ୍ ଆଉ ସକ୍ସେସ୍ ବିଷୟରେ ଆପଣମାନଙ୍କୁ କିଛି କହିବେ। ସମସ୍ତଙ୍କୁ ନମସ୍କାର। ରାହୁଲ ଭାଇଙ୍କ ପାଇଁ ମୁଁ ଆଜି ଏତେ ବାଟ ଆଗେଇ ପାରିଛି, ହେଲେ ଗୋଟେ କଥା, ଭାରି ଦୁଃଖ ଲାଗୁଛି, ଆଜି ରାହୁଲ ଭାଇ ମୋ ସହିତ ବେଇମାନି କରିଛନ୍ତି, ଟଙ୍କା ଲୋଭରେ ଏମିତି କରିଛନ୍ତି। ଏଇଠି ଯେତିକ ସଙ୍ଗୀତ ବିଶେଷଜ୍ଞମାନେ ଅଛନ୍ତି ସମସ୍ତେ ମୋ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଉଛନ୍ତି। ଦେଖିଲୁ ତ ସେ ଓଲେଇ ଗାଈ ଛତର ଖାଇ ତୋତେ କେମିତି କିଳା ଦେଲା।
कौन भावुच आपको तुम सिनेमार टाइटल सॉन्ग टा गाइबा को दबो ना कौन सर सर टिके सुनंतु सर सर बोबड़िया सिंगर को हाथ छोड़ा करंदि रे सर प्लीज सुनु राहुल भाई घुसुरी खाइलानी पाकला कदळी बाघ खाइलानी बादाम तू गोटे सुकुआ खियाकु मटन दे देलु सेति पै करि पारलानी हजम हो छाड़ से कथा तू सुस्मिता को नेगिटिव लिंगराज पाखरे छाडिया पूरी देखा हम लिंगराज रे।